ସିଦ୍ଧାନ୍ତର ମନଇଚ୍ଛା ପାଉଁଶ ଡମ୍ପିଂର ହେବ ତଦନ୍ତ। ତଦନ୍ତ କରିବ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବରଗଡ଼ ସାଂସଦଙ୍କୁ ଚିଠି ଲେଖିଲେ କେନ୍ଦ୍ର ପରିବେଶ ମନ୍ତ୍ରୀ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ତିନି ଜଣିଆ କମିଟି ବି କରିବ ତଦନ୍ତ। ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ କମ୍ପାନୀର ବେଆଇନ ପାଉଁଶ ଡମ୍ପିଂ। ପ୍ରଶାସନର ତାଗିଦ ସତ୍ତ୍ୱେ ବେଦାନ୍ତର ମନମାନି। ବେଦାନ୍ତ ଉପରେ ବିଭିନ୍ନ ସମୟରେ ଫାଇନ୍ ବି କରାଯାଇଛି, ହେଲେ ବେଦାନ୍ତ ଶୁଣୁନାହିଁ। ଦୁର୍ଦ୍ଦଶା ଭୋଗୁଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ। ଝାରସୁଗୁଡ଼ା ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳରେ ବେଦାନ୍ତ କମ୍ପାନୀର ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣା ସମ୍ପର୍କରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଗତ 12 ଅକ୍ଟୋବରରେ ଚିଠି ଲେଖି ଅଭିଯୋଗ କରିଥିଲେ। ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ସରଜମିନ୍ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏକ ଚିଠି ଜରିଆରେ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଏନେଇ ଅବଗତ କରାଇଛନ୍ତି। ସେପଟେ ଶୂନ୍ୟକାଳରେ ବେଦାନ୍ତର ବେଆଇନ ପାଉଁଶ ପ୍ରସଙ୍ଗ ଉଠାଇଲା କଂଗ୍ରେସ। କାହିଁକି ନୂଆ ସରକାର ବେଦାନ୍ତକୁ ଏତେ ଦୟା କରୁଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏ ସରକାର ସାଧାରଣ ଲୋକଙ୍କ ସରକାର, ସାଧାରଣ ଲୋକଙ୍କର ସମସ୍ୟା ସହ ଏ ସରକାର କେବେ କମ୍ପ୍ରମାଇଜ୍ କରେ ନାହିଁ ଏବଂ ତୁରନ୍ତ କେନ୍ଦ୍ରମନ୍ତ୍ରୀ ପଦକ୍ଷେପ ନେଲେ। ସେ ଯିଏ ବଡ଼ ଯେତେ ବଡ଼ ଲୋକ ହଉ, ଯେଡ଼େ ବଡ଼ ମାଲିକ ହଉ, ଲୋକଙ୍କର ସମସ୍ୟା ସହ ସରକାର ସବୁବେଳେ ଅଛନ୍ତି। ସେଇଥିପାଇଁ ଚିଠି ଦେଇଛନ୍ତି ଏବଂ କଡ଼ା ଭାଷାରେ ବି ଲେଖିଛନ୍ତି ତୁରନ୍ତ ଇନକ୍ୱାରି କରିକି ତାଙ୍କ ରିପୋର୍ଟ ଦେବା ପାଇଁ। ତାଙ୍କର ପାଉଁଶ କିଏ ନେବ, କିଏ ଟେଣ୍ଡର ନେବ, କିଏ ପାଉଁଶ କଥା ବୁଝିବ, ତାଙ୍କ ଭିତରେ ଟଣାଉଟରା ଲାଗିଛନ୍ତି। କିଏ ପାଉଁଶ କଥା ବୁଝିବ, ଟେଣ୍ଡରରେ କିଏ କାହାକୁ ପାଇବ, କେଉଁଠି ପକେଇବେ, କିଏ କେତେ ପଇସା ପାଇବ, ସେଇଥିରେ ବ୍ୟସ୍ତ ଅଛନ୍ତି। ନୂଆ ସରକାର ଆସିଲା, ଗୁଡ଼ାଏ ଜିନିଷ କହିଥିଲେ ଯେ ଅନ୍ୟାୟ କରୁଛି, ଭୁଲ କରୁଛି, ଚୋରି କରୁଛି, କାନୁନର ଉଲ୍ଲଂଘନ କରୁଛି, ତାକୁ ସେମାନେ ଦଣ୍ଡିତ କରିବେ, କିନ୍ତୁ ତାହା ମଧ୍ୟ ହେଇପାରିଲା ନାହିଁ। ମୁଁ ମନ୍ତ୍ରୀ ମହୋଦୟଙ୍କୁ, ବାଚସ୍ପତି ମହୋଦୟଙ୍କୁ କହିଲି କି ଏଇ ସରକାରରେ କିଏ ଇନଭଲ୍ଭ ଅଛନ୍ତି, ବେଦାନ୍ତର ସେ ଦୁଇଟା ଅଫିସର ଦୁଇ ଜଣ ଯିଏ ଅଛନ୍ତି ସେମାନେ କିଏ, ସେମାନେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ମେମ୍ବର ସେକ୍ରେଟାରୀଙ୍କ ଚିଠିକୁ ଉଲ୍ଲଂଘନ କଲେ, ତାଙ୍କ ଆଦେଶକୁ ମାନିଲେନି, ସରକାର କାହିଁକି ନିରବ ଦଷ୍ଟା ଚୁପ୍ ହେଇଛି, କିଏ ଏଥିରୁ ଫାଇଦା ଉଠାଉଛି, ସରକାରର କାହାର ହାତ ଅଛି? ଅନ୍ୟପକ୍ଷରେ ବେଆଇନ ଭାବେ 85 ସ୍ଥାନରେ ପାଉଁଶର ପାହାଡ଼ ସୃଷ୍ଟି କରାଯାଇଥିବା ଅଭିଯୋଗ ନେଇ ରୁଜୁ ମାମଲାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଗୁରୁତର ସହିତ ଗ୍ରହଣ କରିଛନ୍ତି। ଅଭିଯୋଗର ଯାଞ୍ଚ ପାଇଁ ଏକ କମିଟି ଗଠନ କରିଛନ୍ତି ଏନ୍ଜିଟି। ଝାରସୁଗୁଡ଼ା ଜିଲ୍ଲାପାଳ ବା ତାଙ୍କ ପ୍ରତିନିଧି, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଜଣେ ଲେଖାଏଁ ବରିଷ୍ଠ ବୈଜ୍ଞାନିକଙ୍କୁ ନେଇ ଏହି ତିନି ଜଣିଆ କମିଟି ଗଠନ କରାଯିବ। କମିଟି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ, ଏହାପରେ ସତ୍ୟପାଠ ମାଧ୍ୟମରେ ବାସ୍ତବ ସ୍ଥିତି ସମ୍ପର୍କିତ ତଥ୍ୟ ଦାଖଲ କରିବ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଯଦି କିଛି ପରିବେଶ ନିୟମ ଉଲ୍ଲଂଘନ ହୋଇଥାଏ ତାହେଲେ ଏହାକୁ ସୁଧାରିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ଓ ଉଲ୍ଲଂଘନକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସଂକ୍ରାନ୍ତରେ କମିଟି ପରାମର୍ଶ ଦେବ। ଜିଲ୍ଲାପାଳ ଏହି କମିଟିର ଆବାହକ ଭାବେ କାର୍ଯ୍ୟ ତୁଲାଇବା ସହ ସତ୍ୟପାଠ ଦାଖଲ କରିବେ। ଏହି ମାମଲାରେ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ସଚିବ, ରାଜ୍ୟ ଓ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବଙ୍କୁ ନୋଟିସ୍ ଜାରି ହୋଇଛି। ବେଦାନ୍ତ ଏତେ ଦୂର ଅତ୍ୟାଚାର ଚାଲିଛେ ଆସ ଲାଗି, ମାନେ ଆମର ଅଞ୍ଚଳଟା ଆସରେ ଆମେ ପରିପୂର୍ଣ୍ଣ ହେଇଯିବୁ, ବେମାର ବି ଅନେକଟା ହେଉଛେ। ଯେଉଁଠି କରିପାରିବେନି ବୋଲି କରାହେଇଛି, ତାଙ୍କୁ ସର୍ତ୍ତ ଦିଆହେଇଛି, ସେଇଠି ହିଁ କରୁଛି ବେଦାନ୍ତ। ଏହା ଅର୍ଥ ବ୍ୟବସ୍ଥାଟାକୁ ସାଙ୍ଗରେ ଧରିକି ପୁରା ଅନ୍ୟାୟ ଭାବରେ ଅତ୍ୟାଚାର କରିଚାଲିଛି। ଆଉ ଧୀରେ ଧୀରେ ଝାରସୁଗୁଡ଼ାରେ ଚାଷ ଜମି ସଙ୍କୁଚିତ ହୋଇ ଆସିଲାଣି, ପ୍ରାୟ ପ୍ରାୟ 30% ଭିତରେ ସୀମିତ ରହିଛି। ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କ ରାୟ ଦେଇଛନ୍ତି ବେଦାନ୍ତ ବିରୁଦ୍ଧରେ, କିନ୍ତୁ ସେ ମାନୁନାହାନ୍ତି। କାରଣ ତା'ପରେ ସେମାନେ ହେଭିଚେଟେଡ଼ ହୋଇଯାଇଥିଲେ। ତାକୁ ଏବେ ଆମ ନୂଆ ପ୍ରତିନିଧିମାନେ ଅଛନ୍ତି, ଯାସ ବିଧାୟକ ଅଛନ୍ତି, ଆପଣ ମନ୍ତ୍ରୀ ଅଛି ବିରାଟନଗର, ସେମାନେ କଡ଼ା ପଦକ୍ଷେପ ନେଇକରି ତାଙ୍କୁ ଯଦି ଲଗାମଟା ଲଗେଇବେ ସେମାନେ ବାଟକୁ ଆସିବେ। ବେଦାନ୍ତ କମ୍ପାନୀ ବେଆଇନ ପାଉଁଶ ଡମ୍ପିଂ ଫଳରେ ଝାରସୁଗୁଡ଼ା ସମେତ ଆଖପାଖ ଜିଲ୍ଲାରେ କୃତ୍ରିମ ପାଉଁଶ ପାହାଡ଼ ବିଷ ବଳୟ ସୃଷ୍ଟି ହୋଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ବେଦାନ୍ତ କମ୍ପାନୀର ଏହି କଳା କାରନାମାକୁ ତଦନ୍ତ କରିବ 2-2 ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା, ଏବେ ରିପୋର୍ଟକୁ ଅପେକ୍ଷା। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ, ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହିତ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।